ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ଉଠି ଆସିଗଲି ବ୍ରସ୍ କରିବା। ଦେନ୍ ଏଠି ବ୍ରସ୍ କରି ସାରିଲା ପରେ ସିଧା ପଳେଇଲି ଛାତ ଉପରୁ। ଏ ବର୍ଷା ପାଇଁ ଛାତ ଉପରେ ଏତେ ସାରା ଶିଉଳି ହେଇଯାଇଛି, ପାଦ ଧୋଇବାକୁ ବି ଡର ଲାଗେ। ଆଉ ଏ ଶିଉଳି ଯୋଗୁଁ ଘର ବି ସୋକ୍ କରୁଛି। ଦେନ୍ ସବୁ ଶିଉଳିକୁ ଭଲସେ ସଫା କରିଦେଇଥିଲି। ଦେନ୍ ଏଠି ମୁଁ ବହୁତ ସାରା ଗଛ ଲଗେଇ, ମୁଁ ଏତେ କଷ୍ଟ କରିକି ଗଛ ଲଗେଇବି, ହେଲେ ଏ ପୋକମାନେ କ'ଣ କରୁଛନ୍ତି ଦେଖନ୍ତୁ, ମୋର ସବୁ ଗଛକୁ ଖାଇ ଦେଉଛୁ। ପୋକମାନଙ୍କ ପାଇଁ ତ ନିଶ୍ଚୟ କିଛି ବ୍ୟବସ୍ଥା କରିବାକୁ ପଡ଼େ। ଆଜି ହେଉଛି 15 ଅଗଷ୍ଟ, ଯୋଉ ଦିନଟି ଆମ ପାଇଁ ବହୁତ ମହାନର ଦିନ। ସେଥିଲାଗି ମୁଁ ବି ଛାତ ଉପରେ ଗୋଟେ ତିରଙ୍ଗାଟେ ଲଗେଇ ଦେଇଥିଲି। ଦେନ୍ ତଳକୁ ଆସିଲା ପରେ ଏତେ ଜୋରସେ ଭୋକ କଲା, ସେଥିଲାଗି ମୁଁ ଟିକେ ଛତୁଆ ଗଳି ଦେଉଛି। ଛତୁଆ ମୋତେ କେତେ ପସନ୍ଦ, ଆପଣମାନେ ମୋ ମୁହଁକୁ ଦେଖିକି ଜାଣିପାରୁ। ଆଉ ମୁଁ ତ ସବୁବେଳେ ବି ଚେଷ୍ଟା କରୁଛି ସବୁବେଳେ ହେଲ୍ଦି ଜିନିଷ ଖାଇବା ପାଇଁ। ଦେନ୍ ଏଠି ଖାଇସାରିଲା ପରେ ମୁଁ ଖରାବେଳ ଖାଇବା ବନେଇବା ପାଇଁ ରୋଷେଇ ଘରକୁ ଚାଲି ଆସି ଖାଇ ପିଇ ନିଘଟ ନିଦରେ ଶୋଇପଡ଼ିଥିଲି। ଉଠିଲି ଏକାଥରେ ସନ୍ଧ୍ୟା। ଦେନ୍ କାଲି ମୁଁ ଟିକେ ବଜାରରୁ ମିଠା ମକା ଆଣିଥିଲି, ସେଇଟା ରଖା ହେଇଯାଇଥିଲା, ମୋର ମନେ ନଥିଲା। ସେଥିଲାଗି ଆଜି ସିଝେଇବା ପାଇଁ ଲାଗି ପଡ଼ି। ମକା ସିଝି ସାରିଲା ପରେ ନା ତା ଉପରେ ଟିକେ ଚାଟ୍ ମସଲା ଆଉ ଲେମ୍ବୁ ରସକୁ ଦେଇ ଦେଇଥିଲି ଆଉ ବୋଉର ମୋର ବସିକି ଖାଇଦେଲି। ଆଉ ଏଠି ମୁଁ ରାତି ଖାଇବାରେ ବନେଇଛି ବିନା ପିଆଜ ରସୁଣ ବାଲା ମଟର ଆଳୁ ତରକାରୀ, ଯୋଉଟାକି ବହୁତ ଟେଷ୍ଟି ହେଇଥିଲା। ମୋତେ ତ ଲାଗୁଛି ବିନା ପିଆଜ ରସୁଣ ଖାଇକି ମୁଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ରହୁଛି ନା।